ଜୟ ଶ୍ରୀକୃଷ୍ଣ। ଆଜିର ପୌରାଣିକ ପ୍ରଶ୍ନ ଉତ୍ତରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା 10ଟି ରାମାୟଣ ପ୍ରଶ୍ନ ସହିତ ଉତ୍ତର। ତାହେଲେ ଚାଲନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନରୁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀରାମଙ୍କ ମାତା କୌଶଲ୍ୟା କେଉଁ ରାଜାଙ୍କ କନ୍ୟା ଥିଲେ? ଅପସନ୍ ଏ ରାଜା ଜନକ, ଅପସନ୍ ବି ରାଜା ସୁମିତ୍ର, ଅପସନ୍ ସି ରାଜା ଅର୍ଜୁନ, ଅପସନ୍ ଡି ରାଜା ସିନ୍ଧୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜା ସିନ୍ଧୁ। ଶ୍ରୀରାମଙ୍କ ମାତା କୌଶଲ୍ୟା ରାଜା ସିନ୍ଧୁଙ୍କ କନ୍ୟା ଥିଲେ। 2 ନମ୍ବର ପ୍ରଶ୍ନଟି ହେଉଛି, ରାବଣଙ୍କ ମାତାଙ୍କ ନାମ କ'ଣ? ଅପସନ୍ ଏ ମନ୍ଦୋଦରୀ, ଅପସନ୍ ବି କୈକେୟୀ, ଅପସନ୍ ସି କୈକସୀ, ଅପସନ୍ ଡି ତାରା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୈକସୀ। ରାବଣଙ୍କ ମାତାଙ୍କ ନାମ ହେଉଛି କୈକସୀ, ଯେ କି ଦାନବ ରାଜା ବିଶ୍ରବାଙ୍କ ପତ୍ନୀ ଏବଂ କୁବେରଙ୍କ ସନ୍ମାତା ଥିଲେ। 3 ନମ୍ବର ପ୍ରଶ୍ନଟି ହେଉଛି, ରାମାୟଣରେ ଲକ୍ଷ୍ମଣଙ୍କ ଅନ୍ୟ ନାମ କ'ଣ? ଅପସନ୍ ଏ ସୌମିତ୍ର, ଅପସନ୍ ବି ଧନଞ୍ଜୟ, ଅପସନ୍ ସି ଅଚ୍ୟୁତ, ଅପସନ୍ ଡି ନରସିଂହ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୌମିତ୍ର। ରାମାୟଣରେ ଲକ୍ଷ୍ମଣଙ୍କର ଅନ୍ୟ ନାମ ହେଉଛି ସୌମିତ୍ର, କାରଣ ସେ ମହାରାଣୀ ସୁମିତ୍ରାଙ୍କ ପୁତ୍ର ଥିବାରୁ ତାଙ୍କୁ ସୌମିତ୍ର ବୋଲି କୁହାଯାଏ। 4 ନମ୍ବର ପ୍ରଶ୍ନଟି ହେଉଛି, ସୀତାଙ୍କ ସ୍ୱୟଂବରରେ ରାମ କେଉଁ ଧନୁ ଭାଙ୍ଗିଥିଲେ? ଅପସନ୍ ଏ ଗାଣ୍ଡିବ, ଅପସନ୍ ବି ପିନାକ, ଅପସନ୍ ସି କୋଦଣ୍ଡ, ଅପସନ୍ ଡି ବଜ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିନାକ। ସୀତାଙ୍କ ସ୍ୱୟଂବରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶିବ ଧନୁ ଭାଙ୍ଗିଥିଲେ, ଯେଉଁ ଧନୁର ନାମ ପିନାକ ଥିଲା। 5 ନମ୍ବର ପ୍ରଶ୍ନଟି ହେଉଛି, ରାମାୟଣ ଅନୁସାରେ ରାବଣ କେଉଁ ରାକ୍ଷସ ବଂଶର? ଅପସନ୍ ଏ ଅସୁର, ଅପସନ୍ ବି ଦାନବ, ଅପସନ୍ ସି ପୁଲସ୍ୟ ବଂଶ, ଅପସନ୍ ଡି ନାଗ ବଂଶ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁଲସ୍ୟ ବଂଶ। ରାମାୟଣ ଅନୁସାରେ ରାବଣ ପୁଲସ୍ୟ ବଂଶର ଥିଲେ। ରାବଣ ପୁଲସ୍ୟ ଋଷିଙ୍କ ବଂଶଧର। ପୁଲସ୍ୟ ଯିଏକି ବ୍ରହ୍ମାଙ୍କ ପୁତ୍ର ଥିଲେ ଏବଂ ରାକ୍ଷସ କୁଳର ପ୍ରମୁଖ ସମ୍ରାଟ ଥିଲେ। 6 ନମ୍ବର ପ୍ରଶ୍ନଟି ହେଉଛି, ରାମାୟଣରେ ମାତା ସୀତା ପୂର୍ବ ଜନ୍ମରେ କିଏ ଥିଲେ? ଅପସନ୍ ଏ ଲକ୍ଷ୍ମୀ, ଅପସନ୍ ବି ଦେବବତୀ, ଅପସନ୍ ସି ଉର୍ମିଳା, ଅପସନ୍ ଡି ସାବିତ୍ରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେବବତୀ। ପୌରାଣିକ କଥା ଅନୁସାରେ ଦେବବତୀ ଏକ ପବିତ୍ର ତପସ୍ୱିନୀ ଥିଲେ। ରାବଣ ତାଙ୍କୁ ଅପମାନ କରିଥିବାରୁ ସେ ଅଗ୍ନିରେ ପ୍ରବେଶ କରି ଶପଥ ନେଇଥିଲେ ଯେ ପରବର୍ତ୍ତୀ ଜନ୍ମରେ ସେ ରାବଣର ମୃତ୍ୟୁର କାରଣ ହେବେ ବୋଲି।
7 ନମ୍ବର ପ୍ରଶ୍ନଟି ହେଉଛି ସୁପର୍ଣ୍ଣରେଖାଙ୍କ ଅନ୍ୟ ନାମ କ'ଣ? ଅପସନ୍ ଏ ଚନ୍ଦ୍ରା, ଅପସନ୍ ବି ମୀନା, ଅପସନ୍ ସି ମେଘନାଦୀ, ଅପସନ୍ ଡି ମନ୍ଦୋଦରୀ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ମେଘନାଦୀ। ସୁପର୍ଣ୍ଣରେଖାଙ୍କ ନାମ ମେଘନାଦୀ ବୋଲି ପୌରାଣିକ କଥାରେ ବର୍ଣ୍ଣିତ ଅଛି। ଏହା ସହିତ ସୁପର୍ଣ୍ଣରେଖାଙ୍କୁ ଚନ୍ଦ୍ରନଖା ବୋଲି ମଧ୍ୟ କୁହାଯାଏ। 8 ନମ୍ବର ପ୍ରଶ୍ନଟି ହେଉଛି ଶ୍ରୀରାମଙ୍କ ଧନୁଷର ନାମ କ'ଣ? ଅପସନ୍ ଏ ପିନାକ, ଅପସନ୍ ବି କୋଦଣ୍ଡ, ଅପସନ୍ ସି ଗାଣ୍ଡିବ, ଅପସନ୍ ଡି ସାରଙ୍ଗ। ସଠିକ ଉତ୍ତରଟି ହେଉଛି ଅପସନ୍ ବି କୋଦଣ୍ଡ। ଶ୍ରୀରାମଙ୍କ ଧନୁଷର ନାମ କୋଦଣ୍ଡ। ଏହି ଧନୁଷକୁ ରାମଧନୁ ବୋଲି ମଧ୍ୟ କୁହାଯାଏ ଏବଂ ଏହା ଭଗବାନ ବିଷ୍ଣୁଙ୍କର ଦିବ୍ୟ ଧନୁଷ ଭାବେ ପରିଚିତ। 9 ନମ୍ବର ପ୍ରଶ୍ନଟି ହେଉଛି ଲଙ୍କାର ଦ୍ୱାରପାଳିକା କିଏ ଥିଲେ? ଅପସନ୍ ଏ ମନ୍ଦୋଦରୀ, ଅପସନ୍ ବି ତ୍ରିଜଟା, ଅପସନ୍ ସି ସିଂହିକା, ଅପସନ୍ ଡି ମହିଳା ରାକ୍ଷସୀ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ସିଂହିକା। ରାମାୟଣ ଅନୁସାରେ ଲଙ୍କାର ଦ୍ୱାରପାଳିକା ସିଂହିକା ଥିଲେ। ସିଂହିକାଙ୍କର ଅନ୍ୟ ନାମ ଲଙ୍କିନୀ। ଲଙ୍କିନୀ ଏକ ରାକ୍ଷସୀ ଥିଲେ ଯିଏ ଲଙ୍କାର ପ୍ରବେଶ ଦ୍ୱାରକୁ ରକ୍ଷା କରୁଥିଲେ। ହନୁମାନ ଲଙ୍କାରେ ପ୍ରବେଶ କରିବା ବେଳେ ତାଙ୍କୁ ପରାଜିତ ମଧ୍ୟ କରିଥିଲେ। 10 ନମ୍ବର ପ୍ରଶ୍ନଟି ହେଉଛି ରାମାୟଣ ଅନୁସାରେ ବିଶ୍ୱାମିତ୍ର ପୂର୍ବେ କେଉଁ ରାଜା ଥିଲେ? ଅପସନ୍ ଏ ତ୍ରିଶଙ୍କୁ, ଅପସନ୍ ବି କୌଶିକ, ଅପସନ୍ ସି ଜନକ, ଅପସନ୍ ଡି ହରିଶ୍ଚନ୍ଦ୍ର। ସଠିକ ଉତ୍ତରଟି ହେଉଛି ଅପସନ୍ ବି କୌଶିକ। ରାମାୟଣ କଥା ଅନୁସାରେ ମହର୍ଷି ବିଶ୍ୱାମିତ୍ର ପୂର୍ବେ କୌଶିକ ବା କୁଶିକ ବଂଶର ରାଜା ଥିଲେ। ତାଙ୍କର ପୂର୍ବ ରାଜା ନାମ ଥିଲା ରାଜା କୌଶିକ ବା କୁଶିକ ପୁତ୍ର। ପରେ ତପସ୍ୟା କରି ସେ ରାଜ୍ୟ ତ୍ୟାଗ କରି ବ୍ରହ୍ମର୍ଷି ବିଶ୍ୱାମିତ୍ର ହୋଇଥିଲେ। ଏହିପରି ପୌରାଣିକ ପ୍ରଶ୍ନ ସହିତ ଉତ୍ତର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।